ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗାଁର ରାଜସ୍ୱ ନିରୀକ୍ଷକ କିଶୋର ଚନ୍ଦ୍ର ନାୟକ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଖଡ଼ିଆଳ ବ୍ଲକ ଘରଧରା ଗ୍ରାମର ମୁରଲୀଧର ରଣାଙ୍କର ଜମିର ତଦନ୍ତ ରିପୋର୍ଟ ଦେବା ପାଇଁ 10,000 ଟଙ୍କା ମାଗିଥିଲେ। ମୁରଲୀଧର ସେତିକି ଟଙ୍କା ଦେବାରେ ସମର୍ଥ ନଥିବାରୁ ଅତି କଷ୍ଟରେ 1500 ଟଙ୍କା ଦେଇଥିଲେ। ତଥାପି ତାଙ୍କୁ ଜମି ରିପୋର୍ଟ ମିଳିନଥିଲା, ବରଂ ଆହୁରି ଟଙ୍କା ମାଗିଥିଲେ। ପରିଶେଷରେ ଅନ୍ୟ ଉପାୟ ନ ପାଇ ମୁରଲୀଧର ଭିଜିଲାନ୍ସ ବିଭାଗରେ ଦ୍ୱାରସ୍ଥ ହୋଇଥିଲା। ଆଜି ବରଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ରାସାୟନିକ ପ୍ରଲେପ ଦିଆଯାଇଥିବା 3000 ଟଙ୍କା ଦେଉଥିବା ବେଳେ ନୂଆପଡ଼ା ତଥା କଳାହାଣ୍ଡି ଜିଲ୍ଲାର ଦାୟିତ୍ୱରେ ଥିବା ଭିଜିଲାନ୍ସ ବିଭାଗର ଡିଏସ୍ପି ଶ୍ରୀ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଟଙ୍କା ସହ ଆର୍ଆଇ କିଶୋର ଚନ୍ଦ୍ର ନାୟକଙ୍କୁ ଗିରଫ କରିଛନ୍ତି। ଇନ୍ଭିଟେସନ୍ ଦେଇକରି ସେଥିରୁ 144 ଧାରାର ଗୋଟେ ପଠା ବୋଲିକରି କୋର୍ଟ ଅର୍ଡ଼ର କଲା। ସେଥିରୁ କୋର୍ଟ ଅର୍ଡ଼ର ହେଇସାରିଲା ପରେ ମୁଇଁ ଆର୍ଆଇ ଆଜ୍ଞା କହିଲି। ଆର୍ଆଇ ଆଜ୍ଞା ବୋଲେ ଯେ ନାଇଁ ଟଙ୍କା ଏତିକି ଏତିକି ଖର୍ଚ୍ଚ ଲାଗ୍ବା ବୋଲେ ମୁଇଁ କେତେ ଦେବି ସାର୍ ବୋଲିକରି କହିଲି ଯେ କମ୍ ସେ କମ୍ 1500 ଟଙ୍କା ମୁଇଁ ଦେଲି ପହେଲା। ଏତିକି 1500 ଟଙ୍କା କି ନେଇ ହୁଏ ଆର୍ କିଛି ନାଇଁ ହେବା ତ ନି ହେ, ତମେ ତ କୋର୍ଟ କହିଲି 1,00,000 ଟଙ୍କା ଖର୍ଚ୍ଚ କରିଛ ଆର୍ ମୋତେ କେନ୍ତା କିଛି ବି ନାଇଁ ଦେବ ବୋଲିକରି କହିଲେ। ଆପଣ ଠିକ୍ ସାର୍, ଆପଣ କହୁନ୍ ନା ସାର୍, ମୁଁ ତ ଗରିବ ଲୋକ କେଣ୍ଟା ପାଇବି ଆର୍ କେଣ୍ଟା କେତେ ଦେବି ବୋଲିକରି କହିଲି। କମ୍ ସେ କମ୍ ବି 3000 ଟଙ୍କା ତକ ନାଇଁ ଦେବା ତ ମୁଇଁ ତମର ରିପୋର୍ଟ ଲେଖିକରି ମୁଇଁ କୋର୍ଟକେ ଫରୱାର୍ଡ଼ ନାଇଁ କରେ ବୋଲିକରି କହିଲେ ସାର୍। ଆରୁ ମୋତେ 2 ମାସ ଟାଇମ୍ ଗହଲି ଦେଲେ। 2 ମାସ ହେଲା ପରେ ଆଜି ଯେନ୍ତା ପଇସା ଦେବାର ଚେଷ୍ଟା କଲି, କିନ୍ତୁ ଗରିବ ଲୋକ ମୁଁ କେମିତି ପଇସା ପାଇବି ବୋଲିକରି ଇ ଭିଜିଲାନ୍ସ ଆଜ୍ଞାମାନଙ୍କର ମୁଇଁ ସହଯୋଗ ନେଲି। ଆର୍ ମାସେ 1.5 ମାସ ଭିଜିଲାନ୍ସ ଆଜ୍ଞାମାନଙ୍କର ତାଙ୍କର ଫୋନ୍ ନମ୍ବର ଆଡ୍ରେସ୍ ଖୋଜି ଖୋଜି ବୁଲିଲା ପରେ ଗୋଟେ ମୋତେ ଦେଇଥିଲେ, ସେଥିଲାଗି ଆସିକରି ଭିଜିଲାନ୍ସ ଆଜ୍ଞାମାନଙ୍କର ସପୋର୍ଟ ନେଲି। ଆର୍ ଆଜି ସେ କାମଟା ଆଜି ଆଇକି ସେ ପଇସା ଆଜି ଦେଇପାରିଲି। ଅଭିଯୋଗକାରୀ ମୁରଲୀଧର ରଣା, ତାଙ୍କ ଗାଁ ହେଉଛି ଘରଧରା ଥାନା ଖରିଆର। ତାଙ୍କ ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଆର୍ଆଇ ବରଗାଁ ସର୍କଲ ଶ୍ରୀ କିଶୋର ଚନ୍ଦ୍ର ନାୟକ ତାଙ୍କୁ CMC 4/2018 ଅଣ୍ଡର ସେକ୍ସନ 144 CRPC ଇନକ୍ୱାରି ରିପୋର୍ଟ ଦେବା ପାଇଁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତନ୍ମଧ୍ୟରୁ ସେ 15 ଦିନ ତଳେ ନେଇଥିଲେ 1500 ଟଙ୍କା ଏବଂ ଆଜି 3000 ଟଙ୍କା ଲାଞ୍ଚ ନେଲା ସମୟରେ ଆମେ କିଶୋର ଚନ୍ଦ୍ର ନାୟକ ଆର୍ଆଇ ବୋଡ଼ା ସର୍କଲକୁ ତାକୁ ରେଡ଼୍ ହ୍ୟାଣ୍ଡେଡ଼୍ ଧରିଛୁ। ଆଜ୍ଞା, ମୁଇଁ ତ ଲାଞ୍ଚ ନେଇ ନେଇଥିଲି ମୁଇଁ ଆକ୍ଚୁଆଲି କି କୌଣସି ତାର ରିପୋର୍ଟ ଯେନ୍ଟା ଯିବା କଥା 144 CRPCର ଥିଲା, ସେ ରିପୋର୍ଟ ବହୁତ ଆଗରୁ ପଠେଇ ଦେଇଛେ, କିନ୍ତୁ ସେ ଜବରଦସ୍ତି ବର୍ଷା ହେଉଥିଲା, ଭିଜିଲାନ୍ସ ସହିତ ପଶି ଆସିଲେ ମୋର ପକେଟରେ ଧରିଦେଲେ ଆର୍ ମୋତେ ଟ୍ରାପ୍ କରିଦେଲେ। ଏତିକି ଏକା ମୁଁ ଜାଣିଛି, ମୋତେ ସେ 1500 ଟଙ୍କା ବି ଦେବାର ନିକି ମୁଇଁ ଏଇଟା ପ୍ରଥମ ଆସିକରି ମୋର ନାଇଁ ସେ ଟ୍ରାପ୍ କରାଲି।